ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏଇ 7ଟି କଥା ଦୁନିଆ ଠାରୁ ଆପଣ ଲୁଚେଇକି ରଖନ୍ତୁ। ଯଦି ଆପଣ ଲୁଚେଇକି ନ ରଖୁଛନ୍ତି, ପରବର୍ତ୍ତୀ ସମୟରେ ଆପଣ ପସ୍ତେଇବେ। ତ କ'ଣ ଆପଣ କେବେ ବି କାହା ଆଗରେ କୁହନ୍ତୁନି, ଲୁଚେଇକି ରଖନ୍ତୁ। ପ୍ରଥମେ ମା ଆଗରେ କେବେ ବି ସ୍ତ୍ରୀର ଦୁର୍ଗୁଣତା ଆପଣ ନିଜ ମା ଆଗରେ ଗପନ୍ତୁ ନାହିଁ। ଆଉ ଯାହାଦ୍ୱାରା ଆପଣଙ୍କର ମା ମନ ଭିତରେ ଆସିବ ଯେ ମୁଁ ବୋହୂଟିଏ କରି ଭୁଲ କରିଛି, ଆଉ ମା ମନରେ ସ୍ତ୍ରୀ ଆପଣଙ୍କ ସ୍ତ୍ରୀ ପ୍ରତି ଘୃଣା ଭାବ ନିଶ୍ଚିନ୍ତ ଭାବରେ ଜାଗ୍ରତ ହେବ। ସ୍ତ୍ରୀର ଦୁର୍ଗୁଣ ନିଜ ମା ଆଗରେ କେବେ ବି ଗପନ୍ତୁନି। ଦ୍ୱିତୀୟତଃ ହେଉଛି ମା କଥା, ଆପଣଙ୍କର ପୂର୍ବରୁ କ'ଣ ବିତି ଯାଇଛି, ମା କିଭଳି ଭାବରେ ଥିଲା, କି ଆପଣ ଯଦି ମା ଉପରେ କିଛି ଅସନ୍ତୁଷ୍ଟ ହୋଇଛନ୍ତି, ତା ସ୍ତ୍ରୀ ଆଗରେ ମଧ୍ୟ କେବେ ବି ଗପନ୍ତୁନି। ଆପଣ ଯେତେବେଳେ ଘରୁ ଆପଣ କୁଆଡ଼େ ଯାଉଛନ୍ତି, ମା ପ୍ରତି ଆପଣଙ୍କ ସ୍ତ୍ରୀ ଦୁର୍ବ୍ୟବହାର ନିଶ୍ଚିନ୍ତ କରିବ, କାହିଁକିନା ସିଏ ଭାବିବ ମୋ ସ୍ୱାମୀ ପ୍ରତି ଯଦି ମାଆର ଶ୍ରଦ୍ଧା ନାହିଁ, ମୁଁ ଶାଶୁ ପ୍ରତି କାହିଁକି ଶ୍ରଦ୍ଧା କରିବି? ତ ସେଥିପାଇଁ ମଧ୍ୟ ମାଆର ଦୁର୍ଗୁଣ ସ୍ତ୍ରୀ ଆଗରେ ଗପନ୍ତୁନି, ସ୍ତ୍ରୀର ଦୁର୍ଗୁଣ ମଧ୍ୟ କେବେ ମା ଆଗରେ ଗପନ୍ତୁ ନାହିଁ। ତା ସହିତ ବାପ ଆଗରେ କେବେ ବି ଆପଣ ନିଜର ପରାଜୟ କଥା କେବେ ବି କହନ୍ତୁ ନାହିଁ, କାରଣ ବାପାଙ୍କ ମନରେ ବହୁ ଦୁଃଖ ହୋଇଥାଏ। ତେଣୁ ଭାଇ ଆଗରେ କେବେ ବି ଆପଣ ମା ବାପା ଆପଣଙ୍କୁ କେତେ ଭଲ ପାଉଛନ୍ତି, ଏକଥା କେବେ ବି ଆପଣ କୁହନ୍ତୁ ନାହିଁ। ମା ବାପା ଆପଣଙ୍କୁ ବହୁତ ଭଲ ପାଆନ୍ତି, ନିଜ ଭାଇ ଆଗରେ ଯଦି କହିବେ, ପରବର୍ତ୍ତୀ ସମୟରେ ଏହା ମଧ୍ୟ ବହୁତ ଆପଣଙ୍କର ଘରେ ଗଣ୍ଡଗୋଳ, ଭାଇ ଭାଇରେ ବିବାଦ ମଧ୍ୟ ଦେଖା ଦେଇପାରେ, କାହିଁକି ନା ଅନେକ ଭାଇମାନେ ଈର୍ଷା ମଧ୍ୟ କରନ୍ତି ଯେ ବାପା ତା ସାନ ଭାଇକି ବହୁତ ଭଲ ପାଆନ୍ତି, ସବୁ ଜିନିଷ ତାକୁ ଦେଇଦେବେ। ଆଜି ବି ବହୁତ ବିବାଦ। ଆପଣଙ୍କର କିଛି ପଇସା ଯଦି ଆପଣ ବଡ଼ ଭାଇ କି ସାନ ଭାଇକି ଆପଣଙ୍କର ଦେଇ ଦେଉଛନ୍ତି ବାପା ମା, ଘରେ ବିବାଦ ଠିଆଯାଉଛି ଯେ ତୁ ତାକୁ ପଇସା ଦେଲୁ, ବଡ଼ ଭାଇକି ପଇସା ଦେଲୁ, ମୁଁ ତୋତେ କାହିଁ ରଖିବି? ତ ଏମିତି ଘର ଭିତରେ ଝଗଡ଼ା ହେବ। ତେଣୁ ବାପା ମା ଆପଣଙ୍କୁ କେତେ ଭଲ ପାଉଛନ୍ତି, ତାହା କେବେ ବି ଭାଇ ଭାଇରେ ସେୟାର କରନ୍ତୁ ନାହିଁ। ତା ସହିତ ସମାଜ ଆଗରେ କେବେ ବି କହିବେନି ଆପଣଙ୍କର ଅଭାବର କଥା, ଦୁଃଖର କଥା, କାହିଁକିନା ଆଜି ଆପଣ ଦୁଃଖ କଥା, ଅଭାବର କଥା କହୁଛନ୍ତି, କାଲି ଏ ସମାଜ ଆପଣଙ୍କୁ ଆଙ୍ଗୁଳି ଦେଖାଇବ, ହସିବ। ଆଉ ଆପଣ ଯେତେବେଳେ ବଡ଼ଲୋକ ହେଇଯିବେ, ଏ ପଇସା କିଛି ଆପଣଙ୍କ ପାଖରେ ହେଇଯିବ, ଲୋକମାନେ କହିବେ ଖାଇବାକୁ ପାଉନଥିଲା, ଏବେ ଭାରି ଗର୍ବ ଦେଖାଉଛି। ଏ କଥା ଆପଣଙ୍କୁ ମଧ୍ୟ ଶୁଣିବାକୁ ପଡ଼ିବ, ତୁ ନିଜେ କହୁଥିଲୁ କେତେ ଅଭାବରେ ଥିଲୁ, ଏଇ କଥା କହିବେ। ସତ କଥା କହିବାକୁ ଗଲେ ଆପଣଙ୍କ ଲୁହକୁ ମଧ୍ୟ ଭଗବାନ ଅନ୍ୟ ଆଗରେ ଦେଖିବାକୁ ମନା କରିଛନ୍ତି, ନହେଲେ ଭଗବାନ ବୋଧହୁଏ ଲୁହରେ ରଙ୍ଗ ଦେଇଥାନ୍ତେ। ଏଇଥିପାଇଁ ଭଗବାନ ଲୁହରେ ରଙ୍ଗ ଦେଇନାହାନ୍ତି ଯେ କି ଆପଣଙ୍କର ଲୁହକୁ ଦେଖିଲା ପରେ କେହି ଜଣେ ନିଶ୍ଚିନ୍ତ ଭାବରେ କହିବେ ଆପଣ କାନ୍ଦିଛନ୍ତି, ଆଉ ଆପଣ ରଙ୍ଗରୁ ହିଁ ଜାଣିପାରିବ। ତେଣୁ ପିଲାବେଳର ଗୋଟେ କବିତା ମନେ ପଡ଼େ, ଭଗବାନ ବୋଧହୁଏ ଲୁହରେ ରଙ୍ଗ ଦେଇନାହାନ୍ତି ଏଇଥିପାଇଁ, କାହିଁକି ନା ଯଦି ମୋ ଲୁହରେ ରଙ୍ଗ ଥାନ୍ତା, ମୋ ତକିଆ ବିଛଣାରୁ ଜାଣି ହୁଅନ୍ତା ମୋ ଦୁଃଖର ଗଭୀରତା କିଛି, ଆଉ ସକାଳୁ ଉଠି କେହି ଜଣେ ଦେଖିପାରନ୍ତା ଯଦି ମୋ ତକିଆ ବିଛଣାକୁ, ସେ ବୁଝିପାରନ୍ତା ରାତି ସାରା ମୁଁ କାନ୍ଦିଅଛି କେତେ। ଯେ ଲୁହରେ ରଙ୍ଗ ଥାନ୍ତା, ତକିଆ ବିଛଣା ଗାମୁଛା ପଣତକାନି ସବୁ ରଙ୍ଗୀନ ହେଇଯାଆନ୍ତା। କିନ୍ତୁ ଆପଣମାନେ କେବେ ବି ଲୁହକୁ ଅନ୍ୟ ପାଖରେ ଦେଖେଇବାକୁ ଆପଣ କେବେ ବି ଚେଷ୍ଟା କରନ୍ତୁ ନାହିଁ, ବା ଦୁଃଖ କଥା କାହାକୁ କୁହନ୍ତୁ ନାହିଁ। ପଡ଼ୋଶୀ ଆଗରେ ନିଜର ଘରର ଗୁମର କଥା କେବେ ବି କୁହନ୍ତୁ ନାହିଁ। ତାହେଲେ ସେତିକି ନୁହଁ, କେତେ ଧନ ଆପଣ ରଖିଛନ୍ତି କେବେ ବି ଅନ୍ୟ ପାଖରେ କହିବେନି। ରୋଜଗାରର ଟଙ୍କା ଏତିକି ମିଳୁଛି କେବେ ବି ଆପଣ କହିବେନି। ଯଦି ଅଧିକ କହିବେ, ଆପଣଙ୍କୁ ଅନ୍ୟ ଲୋକ ଧାର ମାଗିବେ, ଯଦି କମ୍ କହିବେ ପରିହାସ କରିବେ। ତେଣୁ ଏ କଥା ମଧ୍ୟ ଆପଣ ସାବଧାନ ପୂର୍ବକ ମନେ ରଖିଥାନ୍ତୁ। ତା ସହିତ ଆଉ ଆପଣଙ୍କ ସହିତ କ'ଣ ଘଟିଛି, କେଉଁଠି ଯଦି ଆପଣ ଅପମାନ ପାଇଛନ୍ତି, ଏକଥା ମଧ୍ୟ ଆପଣ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ, କାହିଁକିନା ଅପମାନର କଥା ସେଇ ଲୋକ ମନେ ରଖିଥିବ, ଆଉ ସୁବିଧା ଆସିଲେ ନିଶ୍ଚିନ୍ତ ଆପଣଙ୍କୁ କହିବେ। ତେଣୁ ଶାସ୍ତ୍ର କହିଛନ୍ତି ଏଇ ସବୁ ଜିନିଷ କେବେ ବି ଅନ୍ୟ ଆଗରେ କୁହନ୍ତୁ ନାହିଁ, ଯାହା ପରବର୍ତ୍ତୀ ସମୟରେ ଆପଣ ପସ୍ତେଇବେ। ତେଣୁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଦେଖିସାରିବା ପରେ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୁହଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ତ କେଉଁ କଥା ଅନ୍ୟମାନଙ୍କ ଆଗରେ ଆପଣମାନେ କହିବେ ନାହିଁ, ଏଇ କଥା ଆଜି ଆମେ ଆପଣମାନଙ୍କ ଭିଡ଼ିଓରେ କହିଲୁ। ତ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଭାବି ଆପଣଙ୍କର ବନ୍ଧୁବାନ୍ଧବ, ପରିବାର ବର୍ଗ ବା ଯୋଡ଼ି ହୋଇଥିବା ଲୋକମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ, କାହିଁକିନା ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କୁ ବହୁ କଥା ଶିଖାଏ, ଯାହା ଶାସ୍ତ୍ର ଆମ ପୁରାଣରେ ରହିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।